ଆମର ମୟୂରଭଞ୍ଜର ସାଂସଦ ଏବଂ ବିଧାୟକଗଣ ମାନେ ମଧ୍ୟ ଯେ ସବୁ ଜିଲ୍ଲାରେ ଶିଳ୍ପ ହେଉଛି, କାରଖାନା ହେଉଛି, ଇଣ୍ଡଷ୍ଟ୍ରି ହେଉଛି, କିନ୍ତୁ ଆମ ମୟୂରଭଞ୍ଜରେ ହେଉନାହିଁ। ଆଉ ମୟୂରଭଞ୍ଜରେ ଖଣି ଲୁହାପଥର ମାଙ୍ଗାନି ସମତ ଥିବା ସତ୍ତ୍ୱେ ଏ ଜିଲ୍ଲାରେ ମଧ୍ୟ ଶିଳ୍ପର ବିକାଶ ହେବା ଦରକାର। ଆଉ ନିଶ୍ଚିତ ଭାବରେ ମୁଁ ପ୍ରତିଶ୍ରୁତି ଦେଇଥିଲି ଏବଂ ଆଜି ମଧ୍ୟ ମୁଁ ଆଉଥରେ ଆପଣମାନଙ୍କ ପାଖରେ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ ଯେ କେବଳ କେନ୍ଦୁଝରରେ କିମ୍ବା କେବଳ କଳିଙ୍ଗନଗରରେ କିମ୍ବା କେବଳ ପାରାଦ୍ୱୀପରେ କାରଖାନା ହେବ ନାହିଁ, ଯେଉଁଠି ଖଣି ଅଛି ସେଇଠି ମଧ୍ୟ କାରଖାନା ହେବ। ଆଉ ଖୁବ୍ ଶୀଘ୍ର ମୟୂରଭଞ୍ଜରେ ମଧ୍ୟ ଆମର ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଯାଉଅଛି। ଏଠାରେ ଏବେ ଡବଲ ଇଞ୍ଜିନର ସରକାର ଚାଲିଛି ଏବଂ ଡବଲ ଇଞ୍ଜିନ ସରକାରରେ ବିକାଶର ଗତି ମଧ୍ୟ ଡବଲ ହେଉଛି। ସେପ୍ଟେମ୍ବର ମାସରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାର 3ଟି ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ଆଜି ମଧ୍ୟ ଆମ ଗଣରେ ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ କରାଇଥିଲେ ଏବଂ ମୁଁ ମଧ୍ୟ ବରହମପୁରରେ ବନ୍ଦେ ଭାରତ ଏକ୍ସପ୍ରେସ୍ରେ ଉପସ୍ଥିତ ରହି ସେ ରେଳକୁ ମଧ୍ୟ ଶୁଭାରମ୍ଭ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲା। ଆମ ନୂଆ ସରକାର ଆସିବା ପରେ କେନ୍ଦ୍ର ସରକାର ପାଖାପାଖି 20,000 କୋଟି ଟଙ୍କାର 8ଟି ନୂଆ ରେଳ ଲାଇନ୍ ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଆଜିର ଏହି 3ଟି ରେଳ ଲାଇନ୍ ପ୍ରକଳ୍ପ ମଧ୍ୟ ନିକଟରେ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁର ହୋଇଥିଲା। ଓଡ଼ିଶା ପରିପ୍ରେକ୍ଷୀରେ ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଆମ ଓଡ଼ିଶା ପାଇଁ, ଆମ ରାଜ୍ୟ ପାଇଁ ଏକ ଆଶୀର୍ବାଦ ସଦୃଶ। ସେ ଓଡ଼ିଶାରୁ ମଧ୍ୟ ପ୍ରତିନିଧିତ୍ୱ କରି, ଓଡ଼ିଶାରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରି ଭାରତ ବର୍ଷର କେନ୍ଦ୍ର ସରକାରଙ୍କର ରେଳମନ୍ତ୍ରୀ ହିସାବ ରେଳମନ୍ତ୍ରୀର 2-2 ଥରର ସୁଯୋଗ ପାଇବା ଏବଂ ଓଡ଼ିଶାରେ ରେଳ ବିଭାଗକୁ ଗୁରୁତ୍ୱ ପ୍ରଦାନ କରିକିରି ଓଡ଼ିଶାର ଲୋକଙ୍କୁ ସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେବା ଏ ଆମ ପାଇଁ ନିଶ୍ଚିତ ଭାବରେ ଆଶୀର୍ବାଦ ସଦୃଶ। ଏଣୁ ଗତ 5 ବର୍ଷରେ ଓଡ଼ିଶାର ରେଳ ବିକାଶରେ ଅଭୂତପୂର୍ବ ବେଗ ଆସିଛି। ମୁଁ ଯେତେବେଳେ ଦିଲ୍ଲୀ ଯାଇଥିଲି ସେତେବେଳେ ମାନ୍ୟବର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀ ତାଙ୍କର ସହିତ ମୋତେ ସୁଯୋଗ ଦେଇଥିଲେ କଥା ହେବା ପାଇଁ, ଆଲୋଚନା କରିବା ପାଇଁ, ଏବଂ ଯେତେବେଳେ ବିଧାୟକ ଥିଲୁ ସେତେବେଳେ ସମସ୍ତ ବିଧାୟକ ମଧ୍ୟ ଯାଇଥିଲୁ ତାଙ୍କର ସହିତ, ସାଂସଦମାନଙ୍କର ସହିତ ଆଲୋଚନା କରିବା ପାଇଁ। ଏବଂ ଏବେ ଯେତେବେଳେ ଆପଣମାନଙ୍କର ଆଶୀର୍ବାଦରେ ଓଡ଼ିଶାର ଦାୟିତ୍ୱ ଆଜି ମୋତେ ଆପଣମାନେ ଦେଇଛନ୍ତି, ଆପଣମାନଙ୍କର ଏ ଆଦିବାସୀ ଅଞ୍ଚଳର ଜଣେ ଆଦିବାସୀ ନେତା ହିସାବରେ, ଯୁବକ ହିସାବରେ ଓଡ଼ିଶାର ଆଦିବାସୀମାନଙ୍କର ସହିତ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ରେଳମନ୍ତ୍ରୀଙ୍କ ସହିତ ଯେତେବେଳେ ଆଲୋଚନା କଲି ସେ ମୋତେ ସଙ୍ଗେ ସଙ୍ଗେ ଯେଉଁ ଦାବିଗୁଡ଼ିକ ମୁଁ ତାଙ୍କ ପାଖରେ ରଖିଲି ସେ ତଥାସ୍ତୁ କହିଦେଲେ। ଅର୍ଥାତ୍ ଗୋଟିଏ ବି ପ୍ରୋଜେକ୍ଟ ଅଟକିବ ନାହିଁ, ସବୁ ପ୍ରୋଜେକ୍ଟ ଗୁଡ଼ିକ ହେବ, ଆଉ ଖୁବ୍ ଶୀଘ୍ର ହେବ ମୋହନ ଭାଇ, ଏ କାମକୁ ମୁଁ ତ୍ୱରାନ୍ୱିତ କରିବି ବୋଲି କହିଥିଲେ। ଏବଂ ଯାହାକି ଆଜି ଯେଉଁ ପ୍ରକଳ୍ପ ଗୁଡ଼ିକ ଆଜି ଏଠି ଆପଣମାନଙ୍କର ପାଖରେ ଆଜି ଶିଳାନ୍ୟାସ କରାଗଲା ସେଗୁଡ଼ିକ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ସମସ୍ତ ଥିଲା। ଏଣୁ ନିଶ୍ଚିତ ଭାବରେ ଆଜି ଏଭଳି ଏକ ବହୁତ ବଡ଼ ଅପୂର୍ବ ସୁଯୋଗ ଆମ ଓଡ଼ିଶା ପାଇଁ ଆସିଛି, ଯେଉଁଥିରେ କି ଏଠି ଜୁଏଲ ଭାଇ, ଆମ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ, ଆମର ବଡ଼ ଭାଇ, ଆମ ଓଡ଼ିଶାର ଏବଂ ଭାରତ ବର୍ଷର ଯିଏକି ବିଶିଷ୍ଟ ଆଦିବାସୀ ନେତା ହିସାବରେ ଆଜି ମାନ୍ୟଗଣ୍ୟ, ଆଜି ସେ ଆଜି ଆମକୁ ସହଯୋଗ କରୁଛନ୍ତି, ଆମକୁ ବଡ଼ ଭାଇର ଦାୟିତ୍ୱ ନେଇକରି ଓଡ଼ିଶାକୁ ଏବଂ ବିଶେଷ କରିକିରି ଇଏ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯାହାକି ଆମର ଉତ୍ତର ଓଡ଼ିଶାର ଏଇ ଯେଉଁ ଅଞ୍ଚଳ ଅଛି ଆଦିବାସୀମାନଙ୍କର ପ୍ରଭୁତ ବିକାଶ କରିବା ପାଇଁ ନିରନ୍ତର ଭାବରେ ଏ କାମକୁ ଆମକୁ ମଧ୍ୟ ସେ ମଧ୍ୟ ଆଜି ସାହାଯ୍ୟ କରୁଛନ୍ତି। ତେଣୁ ଏଭଳି ଏକ ସୁଯୋଗ ଆଜି ଓଡ଼ିଶା ପାଇଁ ଆସିଛି, ଆଜି ମୟୂରଭଞ୍ଜ ପାଇଁ ଆସିଛି, ଆଜି କେନ୍ଦୁଝର ପାଇଁ ଆସିଛି, ଆଜି ସୁନ୍ଦରଗଡ଼ ପାଇଁ ମଧ୍ୟ ଆସିଛି। ଆଉ ସେଥିପାଇଁ ମଧ୍ୟ ଆମ ନୂଆ ସରକାର ଆସିବାର ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କର ଏ ସରକାର ଆସିବାର ଆମେ ମାତ୍ର ଏବେ 6 ମାସ ମଧ୍ୟ ପୂରଣ ହୋଇନାହିଁ, ଅନେକ ଯୁଗାନ୍ତକାରୀ ପଦକ୍ଷେପ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଶିଳ୍ପ କ୍ଷେତ୍ରରେ, ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ, ଓଡ଼ିଶାର ଆଦିବାସୀମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ
जहा घोषणा पत्र रे आम निर्वाचन पूर्वरु आमे रखिथिलु ताहा सरकार आसिला परे पूरण करिया पय कहतलु आज गोटिए परे गोटिए ताहा पूरण हेबा पय जाउछि। विशेष करिकि आदिवासी क्षेत्र रे महिला मानंकर विकास करिबा पय विगत दिन रे विगत सरकार जहा 24 वर्ष भितरे करिया पय सक्षम हे नथिले आम सरकार आसिला परे एवं माननीय यशस्वी प्रधानमंत्री नरेन्द्र मोदी जी नेतृत्व रे जेतेबेले डबल इंजिन सरकार आसिला महिला मानंकु प्राधान्य देई तांकर आर्थिक क्षेत्र रे महिला मानंकु सशक्तिकरण करिया पय जाई सुभद्रा योजना लागू करा गला जो थिरे कि 1 कोटी महिला उपकृत हेबे सेमाने 5 वर्ष रे 50,000 टंका पाइबे एवं सशक्तिकरण हे कि आगु को बढ़िबे। मु आसीथिली आपनकर गत मासरे मयूरभंज जिला को बारीपदा रे समस्त महिला मानंकु प्रथम किस्तिर द्वितीय पर्याय रे आपण मानक पाखरे आमे 35 लक्ष महिलांकु सेदिन 5,000 टंका लेखाए आमे सुभद्रा योजना रे आपण मानकु साहाय्य प्रदान करलु। एणु आम सरकार प्राथमिकता महिला मानकु आगकु नेबा आदिवासी मानकु आगकु नेबा आउ आम परम सौभाग्य आज आदिवासी विभाग मंत्री आम ओडिशार आमर बरपुत्र ओडिशार आदिवासी नेता ज्वेल भाई अछंती। रेल क्षेत्र रे विकास क्षेत्र रे आम ओडिशा तरफ प्रतिनिधित्व करूथबा आज रेल मंत्री अश्विनी वैष्णव जी अछंती एवं आज मध्य आमे एठी शिक्षा क्षेत्र रे मध्य समिति शिक्षा क्षेत्र रे आगु को नबा पई आमर केंद्र शिक्षा मंत्री धर्मेंद्र प्रधान जी अछंती। एणु ओडिशा को जेबडी भाव रे केंद्र सरकार मोदी जी आमको प्राधान्य देइछंती निश्चित भाव रे आज ओडिशार प्रगति आज ओडिशार बेग आज डबल इंजिन रो शक्ति रे आज आगु को माडी चालुछि। एणु निश्चित भाव में मुझे कहवा पाए चाहे आगरे जमी रेल बजेट रे मात्र आम को 838 कोटी टंका लेखाएं मिलूला आज वर्ष 10,586 कोटी टंका जहाँकि पूर्व अपेक्षा 12 गुणा अधिक आज आम को आमर केन्द्र सरकार द्वारा प्रधानमंत्री आशीर्वाद केन्द्र रेलमंत्री प्रत्यक्ष तत्वधान आज आम को प्रति वर्ष 10,000 कोटी अधिक टंका मिलिबा आम पई निश्चित भाव सौभाग्यर कथा एवं मयूरभंज केन्दुझर जो थे कि सामाजिक पारिवारिक अर्थनैतिक आदिवासी एवं समस्त को लेकर आम को एठी जोड़ा जाई पारिब एवं शिल्प को आमे मयूरभंज पर्यंत पहुंचाई पारिबा ए प्रकार निश्चित भाव रे मु आपण मानकर पाखरे मध्य कथा दउची। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।